ମୁଁ ଅମିତ କୁମାର ଜେନା ସମର୍ପଣ ଜଣେ ମେମ୍बर। ଆଜି ଆଲିଆ ସ୍ଥିତ ଆଲେକେଶ୍ୱର ବାବା ଶିବ ମନ୍ଦିର ଯେଉଁଠି କମିଟି ସହିତ ଆମେ କଥା ହେଇଥିଲୁ ଯେ ଆଜି ଆମ ସମର୍ପଣ ପରିବାର ତରଫରୁ ସେଠି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଛୁ ଆମ ସମର୍ପଣ ପରିବାର ତରଫରୁ ଯେ ବୃକ୍ଷ ହିଁ ଜୀବନ ଆମେ ଜାଣିଛୁ। ତେଣୁ ଆମେ ହିଁ ପ୍ରୟାସ କରୁଛୁ ଗୋଟିଏ ବୃକ୍ଷ ଲଗାଇଲେ ଗୋଟେ ଗୋଟେ ଜୀବନ, କାରଣ ବୃକ୍ଷ ଦ୍ୱାରା ହିଁ ଆମେ ଅମ୍ଳଜାନ ପାଆନ୍ତି। ଅମ୍ଳଜାନ ପାଇଲେ ମଣିଷ ବଞ୍ଚିବାର ସାହାରା ଖୋଜେ, ଆଉ ବଞ୍ଚିବାକୁ ହେଲେ ଗଛ ନିହାତି ଲଗାଇବା ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ନିଜେ ନିଜେ ଗୋଟେ ଗୋଟେ ଆଟଲିଷ୍ଟ ଗୋଟେ ବର୍ଷରେ ଗୋଟିଏ ଗଛ ଲଗାନ୍ତୁ ଓ ବଞ୍ଚାନ୍ତୁ ମଧ୍ୟ। ବର୍ତ୍ତମାନ ଆପଣ ଯଦି ଦେଖିବେ ଏଇଟା ହେଲା ଶ୍ରୀକୃଷ୍ଣ ନର୍ସରୀ, ଯାଜପୁର ଗୋପବନ୍ଧୁ ଛକ ପାଖାପାଖି। ତ ଆମର ସବୁ ପରିବାର ଯେଉଁ ମେମ୍ବରମାନେ ଆସିଛନ୍ତି ଏଠି ଗଛ ଚଏସ୍ କରି ଆମେ ନେଉଛୁ। ଯେହେତୁ ଆଲେକେଶ୍ୱର ବାବା ମନ୍ଦିର ଶିବ ମନ୍ଦିର, ତେଣୁ ଆମେ ଭାବିଲୁ ଏଠି ଖାଲି ଫୁଲ ଗଛ ସହିତ କିଛି ଫଳନ୍ତି ଗଛ ମଧ୍ୟ ନେବା ପାଇଁ। ଯଥା ଆମେ ଏଠି ନେଉଛୁ ଲିଚୁ ଗଛ ଅଛି, କଦମ୍ବ ଗଛ ଅଛି, ଆଉ ପାରିଜାତ ଫୁଲ ତା ଗଛ ଅଛି, ମନ୍ଦାର ବିଭିନ୍ନ ପ୍ରକାର କଲର ମନ୍ଦାର ଗଛ ମଧ୍ୟ ନେଉଛୁ। ତା ସହିତ ଅନ୍ୟାନ୍ୟ ଗଛ ମଧ୍ୟ ନେଉଛୁ। ତେଣୁ ମୋ ପିଲାମାନେ ସମସ୍ତେ ଗଛ ବାଛି ସାରିଲେଣି। ବର୍ତ୍ତମାନ ଆମେ ଏଠୁ ବାହାରିବୁ ଆଲେକେଶ୍ୱର ବାବା ମନ୍ଦିର ଯେଉଁଟା ଆଲିଆ ସ୍ଥିତ। ବର୍ତ୍ତମାନ ଆମେ ଆମ ଟିମ୍ ସହିତ ନେଇ ବାହାରିବାକୁ ଚାହୁଁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଲିଆ ସ୍ଥିତ ଆଲେକେଶ୍ୱର ମନ୍ଦିର ପାଖରେ ଆମେ ମୋ ସହିତ ଦେଖିବା ଆମେ ଦେଖିବେ ଆଲେକେଶ୍ୱର ବାବା ମନ୍ଦିର ସାମ୍ନାରେ ବହୁତ ବଡ଼ ଏରିଆ ଅଛି ଯେଉଁଠି ବିଭିନ୍ନ ପ୍ରକାର ଗଛ ବି ଲଗା ହେଇଛି। ଆଗରୁ ବାଁ ପଟେ ଯଦି ଦେଖିବେ ଏଇଠି ନଡ଼ିଆ ଗଛର ପୁରା ଗୋଟେ ଧାଡ଼ି ଲଗା ହେଇଛି। ଆମେ ପ୍ରୟାସ କଲୁ କିଛି ଫୁଲ ଗଛ ସହିତ କିଛି ଫଳନ୍ତି ଗଛ ନେବା ପାଇଁ। ଆଉ ଏ ଆଲେକେଶ୍ୱର ବାବା ମନ୍ଦିର ଟ୍ରଷ୍ଟ ଯିଏ ପରିଚାଳକ ଅଛନ୍ତି ଶ୍ରୀଯୁକ୍ତ ବିଜୟ ଭୋଇଦେଇ ଭାଇ ଅଛନ୍ତି, ସେ ଆମ ବଡ଼ ଭାଇ ହେବେ। ତେଣୁ ତାଙ୍କର ଅନୁମତି ନେଇ ଆମେ ମନ୍ଦିର ଆଗଣାରେ ଗଛ ଲଗାଇବା ପାଇଁ ଆସିଛୁ। ତେଣୁ ତାଙ୍କ ସହିତ ବି କିଛି ବାର୍ତ୍ତାଳାପ କରିବା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। କଥା ହେଲା ପରେ ଆମେ ଗଛ, ସେ ବି ବର୍ତ୍ତମାନ ଆମେ ଗଛ ଲଗାଇବା ପୂର୍ବରୁ ସେ ଏଠି ଗାତ ଖୋଳିବା ସହିତ କିଛି ଖତ ଆଉ ସାରର ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ଆମେ ବର୍ତ୍ତମାନ ପହଞ୍ଚିଛୁ। ଇଏ ହେଲେ ବିଜୟ ଭୋଇଦେଇ ଟିକେ ବିଜୟ, ଆମେ ଯେଉଁ ଆଜି ଆସିଥିଲୁ କ'ଣ ଆପଣମାନେ ଚିନ୍ତା କଲେ ଯେ ଆମେ ଆସିକି ଆଜି ଗଛ ଲଗାଇବାକୁ କ'ଣ ଚିନ୍ତା କଲେ? ପ୍ରଥମେ ଧନ୍ୟବାଦ ଦେବି ସମର୍ପଣ ଟିମ୍କି। ସେମାନେ ଆସିକି ଆମକୁ ସାକ୍ଷାତ କଲେ ଯେ ଆପଣଙ୍କ ମନ୍ଦିର ପ୍ରାଙ୍ଗଣରେ ଆଉ ଆମେ କିଛି ଗଛ ଲଗାଇବାକୁ ଚାହୁଁଛୁ, ଯାହାକି ପରିବେଶ ପାଇଁ ପ୍ରଯୁଜ୍ୟ ଏବଂ ଆମମାନଙ୍କର ମଧ୍ୟ କିଛି ଡ୍ୟୁଟି ଅଛି। ଯେହେତୁ ଆମେ ଜଣେ ନାଗରିକ, ଆମର କିଛି କର୍ତ୍ତବ୍ୟ ଅଛି। ତେଣୁକରି ସେମାନେ ଆମକୁ ପ୍ରସ୍ତାବ ଦେଲେ ଏବଂ ଆମେମାନେ ସେଥିରେ ସମର୍ଥନ ଦେଲୁ ଯେ ଆଜି ଆସିକି ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମାଜକୁ କିଛି ବାର୍ତ୍ତା ବି ମଧ୍ୟ ଦେଉଛନ୍ତି କେମିତି ପରିବେଶ ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ସେ ବାବଦରେ ସେମାନେ ମେସେଜ ମଧ୍ୟ ଦେଉଛନ୍ତି। ଧନ୍ୟବାଦ ଭାଇ, ଯାହା ହଉ ଆମେ ଭାଇଙ୍କ କଥା ରଖିକି ଆମେ ଆଜି ଆସିଲୁ ଆଉ ବୃକ୍ଷରୋପଣ ବି କଲୁ। ଆଉ ଯାହା ହଉ ବହୁତ ବହୁତ ଧନ୍ୟବାଦ ଭାଇକି, ଯାଉ ସିଏ ଆମକୁ ଡାକିଥିବାରୁ। ଆମ ସହିତ ଅଛନ୍ତି ଜଣେ ଜନସାଧାରଣ ଏ ମନ୍ଦିର ଟ୍ରଷ୍ଟ, ଆଲେକେଶ୍ୱର ବାବା ମନ୍ଦିର ଟ୍ରଷ୍ଟ ସହିତ ବହୁତ ଜଡ଼ିତ। ତେଣୁ ଆମେ ଚାହୁଁଛୁ ତାଙ୍କ ମୁଖରୁ କିଛି ଆମ ସମର୍ପଣ ପାଇଁ କିଛି ବାର୍ତ୍ତା ଦିଅନ୍ତୁ ଆଉ ସହଯୋଗ କରନ୍ତୁ କେମିତି ଆମେ ସମର୍ପଣକୁ ଆଗକୁ ନେବୁ ଏବଂ ସମାଜରେ କିପରି ଭାବେ ସବୁଜ ପରିବେଶ କରିବା ଯାଜପୁରକୁ ସ୍ୱପ୍ନ ଦେଖିଛୁ ଆମେ ସମର୍ପଣ। ତାଙ୍କର କିଛି ଭୂ ନେବା। ଆଜିର କାର୍ଯ୍ୟକ୍ରମ ପାଇଁ ଦାଦା କ'ଣ ଟିକେ କିଛି କୁହନ୍ତୁ, ଆମକୁ ଗୋଟେ ଆଶୀର୍ବାଦ ଭଳିଆ ଲାଗିବ। ଧନ୍ୟବାଦ ସମର୍ପଣ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ପ୍ରଥମେ ଆଜି ସାନ ଭାଇ ହିସାବରେ କୃତଜ୍ଞତା ତୁମକ୍ଷେତ୍ରରେ ଜ୍ଞାପନ କରୁଛି। ସମର୍ପଣ ଏଇ ଯେଉଁ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ପିଲାମାନେ, ବହୁତ ମହତ ଚିନ୍ତାଧାରା। ଗୋଟିଏ ଗଛ ହିଁ ଗୋଟିଏ ମନୁଷ୍ୟ ଜୀବନ ସହିତ ସମାନ। ତେଣୁ ଏଭଳି ଯୁବକମାନେ, ଉଦୀୟମାନ ଯୁବକମାନେ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହି କାର୍ଯ୍ୟକ୍ରମକୁ ଆପଣମାନେ ଚାଲୁ ରଖନ୍ତି ତାମାନେ ବହୁତ
ये संसार ये एरियार बहुत उन्नति हम आपण मानकर उन्नति हम पिलाने ये जानी था आपण मैंने जो हाथक नहीं वृक्षारोपण गोटे मनुष्य जीवन को जैसे आम तदारक नहीं गोटे पिला को जन्म देकी पढ़े पढ़े लालन पालन कर पिलाମାନଙ୍କୁ ନେଇକି ମଣିଷ କରୁଛନ୍ତି ତା ସହ ଗୋଟେ ଗଛକୁ ସେଇଭଳି ଆମେ ଜୀବଦାନ ଦେଇକି ରଖିଲେ ଆମର ବହୁତ ଉପକାର ହେବ। ଧନ୍ୟବାଦ। ଗୋଟେ ଆଶୀର୍ବାଦ ସଦୃଶ ଆମ ସମର୍ପଣ ଟିମ୍ ପାଇଁ ଯେଉଁଟାକି ଆମେ ଆଗାମୀ ଦିନରେ ଅଧିକରୁ ଅଧିକ କିପରି ଭାବେ ବୃକ୍ଷରୋପଣ କରି ଏ ଯାଜପୁରକୁ ସୁନ୍ଦର ସବୁଜିମା କରିବା ପାଇଁ ପ୍ରୟାସ କରିବୁ। ଆପଣଙ୍କର ସହଯୋଗ ଆମେ ଲୋଡ଼ୁଛୁ। ଆଗାମୀ ଦିନରେ ଆପଣ ଆମ ସହିତ ହାତରେ ଟିକେ ହାତ ମିଳିଲେ ଆହୁରି ଆମେ ବହୁତ ଖୁସି ହେବୁ। ଧନ୍ୟବାଦ ଆପଣଙ୍କ ଉପସ୍ଥିତ ପାଇଁ। ମୁଁ ଆଗ ପ୍ରଥମ ଆପଣଙ୍କୁ କହୁଛି ମୁଁ ତ ଆପଣଙ୍କ ଭାବରେ କି ଜାଣେ ସମର୍ପଣ ये जो अनुष्ठान को कोई अपन पसंद किए এটা ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ଯାଜପୁର ଲେଭେଲ ପାଇଁ କରାଯାଇଛି। ଯେହେତୁ ଆମେ ପୁରୀ ନିର୍ବାଚନ ମଣ୍ଡଳ ବର୍ତ୍ତମାନ ସମସ୍ତ ମାନେ ଏଥିରେ ଅଛନ୍ତି। ତାଙ୍କ ସହିତ ଏ ଭାଇ ଯିଏ ସିଏ ତାଙ୍କର ବି ମାନେ କେଉଁଝର ଡିଷ୍ଟ୍ରିକ୍ଟର ରାଇଟ୍। ତ ସମସ୍ତେ ପ୍ରାୟ କୋରେଇ ନିର୍ବାଚନ ମଣ୍ଡଳର ତେଣୁ ଏଥିରେ ରବି ପ୍ରକାଶ ନାୟକ ଲିଟୁନ ଆପଣ ଜାଣିଥିବେ ପ୍ରାୟ ସିଏ ମୁଁ ଇଏ ଆକାଶ ଆମ ପ୍ରେସିଡେଣ୍ଟ କରାଯାଇଛି ତାଙ୍କୁ ଆଉ ସମସ୍ତେ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ପଞ୍ଚାୟତରେ ଅଛନ୍ତି ମିଶିକି ଆମେ ଗୋଟେ ପ୍ରୟାସ କଲୁ 2024 ଜାନୁଆରୀ 26ରେ ଓପନିଂ କରିଥିଲୁ। ନୂଆ ବର୍ଷରେ ଆମେ ବସିକି ଡିସ୍କସନ୍ ସମର୍ପଣ ଆକ୍ଚୁଆଲି ଏଇଟା ମେନଲି ରଗଡ଼ି ସାଇଡ଼୍ରେ ବେଶୀ ମାନେ ସେଇ ସାଇଡ଼୍ରେ ହିଁ ଆମର ସବୁ ସହଯୋଗ ସେଇ ସାଇଡ଼୍ରେ ବେଶୀ ହେଉଥିଲା। ଗଛ ନାଇଁ ଗଛ ନାହିଁ ସାମାଜିକ ବିଭିନ୍ନ ପ୍ରକାର ଅଛି ଗଛ ଖାଲି ଗଛ ନୁହେଁ। ଖରାଦିନେ ଜଳ ଛତ୍ର କରାହେଲା, ବର୍ଷା ଦିନେ ବୃକ୍ଷରୋପଣ ବର୍ତ୍ତମାନ ଚାଲିଛି। ଆଉ ଯେଉଁଠି ଯାହାର ରୋଗୀ ପଡ଼ୁଛନ୍ତି ତାଙ୍କୁ ସବୁ ହେଲ୍ପ ବି କରାହେଉଛି। ରକ୍ତଦାନ ବି ପ୍ରୋଗ୍ରାମ ଚାଲିଛି। ସବୁ ସାମାଜିକ ଯେତେ କାମ ଅଛି ପ୍ରାୟତଃ ଆମେ ଚେଷ୍ଟା କରୁଛୁ ସବୁ କାମକୁ ମାନେ ଦାୟିତ୍ୱ ଆପଣ ସମର୍ପଣ ଟିମ୍ କେତେ 52 ଏଭବ ସବୁ ଏଇ ଏରିଆରେ ଆଜ୍ଞା ସବୁ ନିର୍ବାଚନ ମଣ୍ଡଳୀରେ କିଛି କେଉଁଝରରେ ଲାଗିଛନ୍ତି। ସମସ୍ତେ ସମସ୍ତଙ୍କ ଆପଣଙ୍କର ଇଏ ମନ କାହିଁକି ଆଜ୍ଞା ଆପଣ ଇଏ ମନ ଦେଖନ୍ତୁ ଜଣେ ଏକୁଟିଆ ଚାହିଁଲେ ସମାଜରେ ଯାଇକି ଆମେ କରିପାରିବା ନାହିଁ। ଜଣକୁ ଜଣେ ହାତ ମିଶାଇଲେ ହାତ ବଢ଼େଇଲେ ସମୂହରେ ଯେଉଁ କାମଟା ହେଇପାରିବ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ବହୁତ ସୁନ୍ଦର ବି ଲାଗିବ। ଆପଣଙ୍କ ଜନସାଧାରଣଙ୍କର ଉନ୍ନତି କରୁଛନ୍ତି। ଆଜ୍ଞା ଆଜ୍ଞା ଆମେ ନିଜ ଚିନ୍ତାଧାରା ଯେତେବେଳେ ଆମେ ଚେଞ୍ଜ କରିବୁ ଲୋକଙ୍କ ଚିନ୍ତାଧାରା ଆମେ ବଦଳାଇ ଦେଇପାରିବୁ। ଆମ ନିଜ ଚିନ୍ତାଧାରା ପ୍ରଥମେ ଆମ ଇଏର ଲକ୍ଷ୍ୟ ହେଲା ଯେ ମୁଁ ବଞ୍ଚିବା ସହିତ ଆମକୁ ବଞ୍ଚାଇବା ଦରକାର। ଆମେ ସମାଜକୁ ଟୋଟାଲ ତ ଚେଞ୍ଜ କରିପାରିବୁନି ବଟ୍ ଛୋଟିଆ ପ୍ରୟାସ ସହିତ ଗୋଟେ ଏତିକି ଗୋଟେ ଲୋକଙ୍କୁ ସଚେତନ କରିପାରିବୁ ଯେ ଏଇ ଟାଇପ୍ର ବୃକ୍ଷରୋପଣ କରନ୍ତୁ। ସମସ୍ତେ ଗୋଟେ ବୃକ୍ଷରୋପଣ କରନ୍ତୁ। ଗୋଟେ ମେସେଜ ଯାଉଛି ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବା ଦରକାର। ଏଇ ଜିନିଷ ଦରକାର ନାରୀ ନିର୍ଯାତନା ହେଉଛି, ନାରୀମାନଙ୍କୁ ତଳ ଦୃଷ୍ଟିରେ ଦେଖୁଛନ୍ତି, ସେଇଟା ଗୋଟେ ମେସେଜ ଦେବା ଦରକାର। ଏଇ ଏନ୍ଜିଓ ବାଲାଙ୍କର କାମ ଧନ୍ଦା ହେଲା ଏଇଆ ହିଁ। ସମାଜରେ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଆପଣ ଯଦି ଦେଖିବେ ସେମାନେ 100% କରିପାରିବେ ନାହିଁ। ତେଣୁ ଏନ୍ଜିଓ ସଂସ୍ଥା ସେଠି ଗଢ଼ି ଉଠିବ। ଆପଣଙ୍କ ଏନ୍ଜିଓ ସଂସ୍ଥା ହଁ ଏଇଟା ଗୋଟେ ଏନ୍ଜିଓ ଆଜ୍ଞା। ତ ତେଣୁ ସମର୍ପଣ ତା ନାଁଟା ବି ଆମେ ସମର୍ପଣ ସେଇଥିପାଇଁ ଦେଇଛୁ। ବସିଲା ପରେ ବାହାରିଲା ଯେ ସମର୍ପଣ ଦେବା ବୋଲି ଯେ ନିଜର କିଛି ସମୟ ମାନେ ସମାଜ ପାଇଁ ସମର୍ପଣ କରନ୍ତୁ ଆଉ ସେ ସମୟଟା ଭଲ କାମରେ ଲାଗିବା ଦରକାର। ତ ଛୋଟ ପ୍ରୟାସ ଜଷ୍ଟ ଆରମ୍ଭ ହେଇଛି, ନୂଆ ହେଇଛି। ତ ଆଗାମୀରେ କେତେ ଅନୁଷ୍ଠାନ ଏମିତି ସମର୍ପଣ ଅନୁଷ୍ଠାନ ଯେଉଁ କରୁଛନ୍ତି କେତେ ଅନୁଷ୍ଠାନ ସହିତ ଆପଣ ପ୍ରାୟ ଯାଜପୁରରେ ଯେଉଁମାନେ ସବୁ ଅଛନ୍ତି ଆମର ପ୍ରାୟ ଯାଇଥିଲେ ବ୍ଲଡ଼ ଦେବା ପାଇଁ ଯାଇଥିଲେ ମାନପତ୍ର ବି ମିଳିଛି। ଆଉ ଏମିତି ଅଛନ୍ତି ବହୁତ ହେଇଥିଲା ଆମର ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାୟ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ ରକ୍ତଦାନ ବି କରି ନନ୍ଦରାମ ବାଟିକାରେ ବି ହେଇଥିଲା। ଆମର କନିରପୁରରେ ଯେଉଁ ଆମର ଶାନ୍ତି ନିବାସ ସେଠି ବି ଆମେ ମାନେ ଗଛ ଲଗାଇବା ସହିତ ଗଛ ବଣ୍ଟନ ବି କରିଛୁ। ଛୋଟ ପ୍ରୟାସ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ସହଯୋଗ ଆଉ ସହାୟତା ମାନେ କାମନା କରିକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ଆପଣମାନେ ଗଛ ବୃକ୍ଷରୋପଣ ଯେଉଁ ଆଲେକ୍ସ କଲେ ଆଜ୍ଞା କ'ଣ ଉଦ୍ଦେଶ୍ୟ ରଖି ଆପଣ କରୁଛନ୍ତି? ଏଇଟା ଏଇଥିପାଇଁ କରାହେଇଛି ଯେହେତୁ ନାଇଁ
ଦେଖିବାକୁ ମିଳିବ ନା ଆମକୁ। ଏଇଥିପାଇଁ କରାହେଲା କି ଯେ ମନ୍ଦିରଟି ନୂତନ ଭାବେ ହେଇଛି ତାପରେ ଦେଖିଲେ ମୁଁ ତ ପ୍ରାୟ ଏଠି ବସା ଉଠା କରେ ଆପଣ ବି ଜାଣିଥିବେ ମୋତେ ତେଣୁ ବିଜୟଙ୍କ ସହିତ କଥା ହେଲେ ମୋତେ ଲାଗିଲା କୋଉଠି ନା କୋଉଠି ଏ ଏରିଆ ପାଇଁ ମନ୍ଦିର ପ୍ରାଣରେ ବେଶୀ ଗଛ ନାହିଁ ଗଛ କମ ଅଛି ତାପରେ ମନ୍ଦିର ଲୋକମାନେ ଏଠି ଏ ଯେଉଁ ଫୁଲଟା ହିଁ ଠାକୁରଙ୍କ ଦ୍ୱାରା ଲାଗିପାରିବ ଆମେ ବର୍ତ୍ତମାନ ଗଛ ଲଗେଇବାର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଥିପାଇଁ ମନ୍ଦିରଟା ବାଛିଲୁ ଅଲଗା ଜାଗାରେ ବଛା ବଟ୍ ଯେହେତୁ ମନ୍ଦିର ସାମ୍ନାରେ ଗୋଟେ ଭଲ ଜାଗାଟା ତ ଆମେ ଗୋଟେ ଭାବିଲୁ ଏଇଟା ଗୋଟେ ଭଲ ହେବ ଭଲ ପ୍ରୟାସ ଗୋଟେ ତେଣୁ ବିଜୟଙ୍କ ସହିତ କଥା ହେଲୁ ଅନୁମତି ନେଇକି ଆଶୀର୍ବାଦ କରୁଛୁ ସେମାନଙ୍କ ଆଗକୁ ଆଗକୁ ଯାଆନ୍ତୁ ପୁରୀ ନିର୍ବାଚନର ଆପଣମାନେ ଆସିପାରିବେ ସବୁ ପ୍ରକାର ଅବ୍ୟବସ୍ଥା ଆମ କୋରେଇ ଅଞ୍ଚଳ ଏ ଅଞ୍ଚଳ ଉନ୍ନତି କରିବାକୁ ହେଲେ ଆପଣମାନେ ଭଳିଆ ଯୁବକ କିଛି ଦରକାର କୋରେଇ ଅଞ୍ଚଳକୁ ଆଗକୁ ନେଇପାରିଲେ ଆଉ ବହୁତ ବହୁତ ଧନ୍ୟବାଦ ଦାଦା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯାଉ ଗୋଟେ ଆମକୁ ଗୋଟେ ସଚେତନ କରେଇଲେ ଆପଣ ଭଲ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ ଆଜ୍ଞା ମୁଁ ସେଇ ମୁହୂର୍ତ୍ତରେ ପହଞ୍ଚିବି ଆପଣ ଯଦି ଚାହିଁବେ ଆପଣ ମଧ୍ୟ ସାହାଯ୍ୟ ଆଜ୍ଞା ଯାହା ସେଇଟା ଗୋଟେ ବହୁତ ବଡ଼ ଗୋଟେ ବାର୍ତ୍ତା ଦେଲେ ସେଇଟା ଆମକୁ ଖୁସି ଲାଗେ ପଚାରିଥାନ୍ତି ବାଇଜନରେ ପଚାରିଲେ କାହିଁକି ଆପଣମାନେ ଇଏ ଯେଉଁ ଫଣ୍ଡସ୍ କରୁଛନ୍ତି ମିଳିତ ଭାବରେ ଆମ ଯେତେବେଳେ ମୋ ନମ୍ବର ରଖିଥିବ ରାଜ୍ୟ ରଖିଥିବ ମୋତେ କଲ୍ କରିବେ ମୁଁ ମଧ୍ୟ ଆପଣଙ୍କୁ ଆଜ୍ଞା ସେଇଟା ହେଉଛି ନିଜର ମହତ୍ତ୍ୱ ମାନେ ସେଇଟା ପ୍ରକାଶ କଲେ ଆପଣ ସେଇଟା ନିଜର ମହତ୍ତ୍ୱ ଯେ ଆପଣ ମାନେ କିଛି ଡୋନେଟ୍ କରିପାରିବେ ଆପଣ ନିଜ ଆଡ଼ୁ ସେଇଟା ଆମକୁ ଖୁସି ଲାଗିଲା ଆମେ ନିଜେ ବର୍ତ୍ତମାନ ଯେଉଁ ମାନେ ସଦସ୍ୟ ମିଳିତ ଭାବରେ ଯେତିକି ଆମେ ନିଜେ କଲେକ୍ସନ୍ କରିକି ବର୍ତ୍ତମାନ ଆମେ ଯାହା ବି ଚଲଉଛୁ ସଂସ୍ଥାରେ ସମସ୍ତେ କିଛି ନା କିଛି କରୁଛନ୍ତି ଜବ୍ କରୁଛନ୍ତି ବିଜନେସ୍ କରୁଛନ୍ତି ହିସାବରେ ଆମର ଗୋଟେ ରଖା ହେଇଛି ଯାହା ସାମାଜିକ ପାଇଁ ସମାଜ ପାଇଁ ଆପଣ ରଖିଛନ୍ତି ନା ଆଜ୍ଞା ଆପଣ ନିଜ ପକେଟ ପୁରୁନି ଏ ଆମ କୋରେଇ ଅଞ୍ଚଳର ହଉଛି ନିଜେ ପକେଟ ପୁର ନାଇଁ ବର୍ତ୍ତମାନ ଯାହା ଚାଲିଛି ଆମେ ସବୁ ନିଜ ପଇସାରେ ଆମେ ଭଲ ଆମେ କୋଉଠୁ ବଢିଆ ଚିନ୍ତାଧାରା ଆପଣମାନଙ୍କ ବାପା ମା ଆପଣ ମାନଙ୍କୁ ଗୋଟେ